ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଚିଙ୍ଗୁଡ଼ି ତରକାରୀ ବା ଚିଙ୍ଗୁଡ଼ି ଆଳୁ ଝୋଳ। ପୁରା ସହଜ ଉପାୟରେ ବନେଇଛି। ସହଜ ଉପାୟରେ ବନେଇଲେ ମଧ୍ୟ ଟେଷ୍ଟ ପୁରା ଜବରଦସ୍ତ ରହିବ। ଯେତେ ଥର ବି ଆପଣମାନେ ଚିଙ୍ଗୁଡ଼ି ତରକାରୀ ବନେଇଥିବେ, କିନ୍ତୁ ଥରେ ଏଇ ପ୍ରୋସେସ୍ରେ ବନାନ୍ତୁ, ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ଇପ୍ସିତା। ମୋ ଚ୍ୟାନେଲ୍ ଇପ୍ସିତାସ୍ କିଚେନ୍ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଏଇ ସ୍ପେଶିଆଲ୍ ଚିଙ୍ଗୁଡ଼ି ତରକାରୀଟିକୁ ଷ୍ଟାର୍ଟ କରିବା। ଏଥିପାଇଁ ଦେଖନ୍ତୁ, ମୁଁ ଏଠି 400 ଗ୍ରାମର ଚିଙ୍ଗୁଡ଼ିକୁ ଭଲସେ ଧୋଇକି ରଖିଛି। ସେଥିରେ ହଳଦୀ ଆଉ ଲୁଣକୁ ଦେଇକି ତାକୁ ବି ଭଲସେ ମ୍ୟାରିନେଟ୍ କରି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ଏଇଠି ମିକ୍ସିଂ ଜାର୍ ନେଇଯାଇଛି। ସେଥିରେ 1.5 ଇଞ୍ଚର ଅଦା, 10ରୁ 12 କୋଲା ରସୁଣ, ଗୋଟେ ବଡ଼ ଚାମଚ ଗୋଟା ଧନିଆ, ଗୋଟେ ଛୋଟ ଚାମଚର ଜିରା, ତିନୋଟି କଞ୍ଚା ଲଙ୍କା, ଗୋଟେ ଚାମଚ ପୋସ୍ତକୁ ମୁଁ ଏଠି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ରଖିଥିଲି, ତାକୁ ଦେଇଦେଲି। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଏଠି କାଟିକି ରଖିଥିଲି, ତାକୁ ଦେଇକି ଭଲସେ ଏବେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଗ୍ୟାସ୍ରେ କରେଇ ବସେଇଥିଲି, ସେଥିରେ ତେଲକୁ ଦେଇଦେଉଛି। ଅଳ୍ପ ତେଲ ଦେବା। ମୁଁ ଏଠି ଆଳୁକୁ ନେଇଛି। ଆପଣମାନେ ଆଳୁ ଯଦି ପସନ୍ଦ ନଥିବ, ସ୍କିପ୍ କରିପାରିବେ। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଏଠି ଚୋପା ଲଗେଇକି ନେଇଛି। ଯେତେବେଳେ ବି ଆଇଁଷ ତରକାରୀ, ନନଭେଜ୍ ବନାଉଛନ୍ତି, ଚୋପା ଲଗେଇକି ଆଳୁକୁ ନେବେ, ତରକାରୀଟି ବହୁତ ବଢ଼ିଆ ଲାଗିବ। ଆଳୁକୁ ଆମେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଏଇଠି ଦେଖନ୍ତୁ, ଆଳୁ ପୁରା ଭଲ ଭାବେ ଭାଜି ହେଇଗଲାଣି, କଲର୍ ବି ପୁରା ଚେଞ୍ଜ ହେଇଗଲାଣି। ମୁଁ ତାକୁ ଏବେ ପ୍ଲେଟ୍କୁ କାଢ଼ି ନେଉଛି। ଆଳୁ ବିଲକୁଲ ଏଠି ଅପସନାଲ୍ ଅଛି। ଆପଣମାନଙ୍କୁ ଯଦି ଦରକାର ନଥିବ, ଆପଣମାନେ ସ୍କିପ୍ କରିପାରିବେ। ଏବେ ପ୍ଲେଟ୍କୁ ଆଳୁକୁ କାଢ଼ି ନେଲି। ସେମ୍ କରେଇରେ ଆଉ ଟିକେ ତେଲକୁ ଦେଇକି ଆମେ ଚିଙ୍ଗୁଡ଼ିକୁ ଭାଜିବା। ଏଠି ଚିଙ୍ଗୁଡ଼ିକୁ ଦେଇଦେଉଛି। ଚିଙ୍ଗୁଡ଼ିକୁ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଏଠି ଟିକେ ହାଇ କରିଦେବେ, ଯେହେତୁ ଟିକେ ପାଣି ବାହାରିବ। ତାକୁ ଏବେ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଏଠି ଦେଖନ୍ତୁ, ପାଣି ଟିକେ ଶୁଖି ଆସିଲାଣି। ଏଠି ଚିଙ୍ଗୁଡ଼ି ପରଫେକ୍ଟ ଭାବେ ଭାଜି ହେଇଗଲା। 5ରୁ 7 ମିନିଟ୍ ଲାଗିବ ଚିଙ୍ଗୁଡ଼ି ଭାଜିବା ପାଇଁ। ଏବେ ଭାଜି ହେଇଗଲା, ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଲି। କରେଇକୁ କ୍ଲିନ୍ କରି ନେଇଥିଲି, ସେ କରେଇକୁ ବସେଇ ଦେଇଥିଲି ଗ୍ୟାସ୍ରେ। ତାପରେ ତେଲକୁ ଦେଇଦେଉଛି। ତେଲ ଏବେ ଗରମ ହେଇଗଲା। ସେଥିରେ ହାଫ୍ ଚାମଚର ଜିରାକୁ ଦେଉଛି, ଗୋଟେ ତେଜପତ୍ର, ତିନି ଖଣ୍ଡ ଡାଲଚିନି ଏବଂ ଗୋଟେ ଗୁଜୁରାତିକୁ ଦେଇଦେଉଛି। ତାକୁ ଏବେ ଭଲସେ ଟିକେ ଭାଜି ନେବା। ଭାଜି ହେଇଗଲା ପରେ କାଟି ରଖିଥିବା ପିଆଜକୁ ଦେଇଦେଉଛି। ପିଆଜ ଏଇଠି ଦୁଇଟି ନେଇଛି ମୁଁ ମିଡ଼ିୟମ୍ ସାଇଜ୍ର। ପିଆଜକୁ ମଧ୍ୟ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା, ଯେମିତି ମସଲା ପାଇଁ ପିଆଜ ଭଜାଯାଏ। ଏଠି ଦେଖନ୍ତୁ, ପିଆଜର କଲର୍ ହାଲକା ହାଲକା ଏଠି ଚେଞ୍ଜ ହେଇଯାଉଛି। ପିଆଜ ଏବେ ଭଲ ଭାବେ ଭାଜି ହେଇଗଲା। ଏଇଠି ଆମେ ମସଲା ପେଷ୍ଟକୁ ଆଡ଼୍ କରିବା। ତାକୁ ଏବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ କଷିଦେବା। ସବୁ ମସଲା ଏଇଠି ଆମେ ଆଡ଼୍ କରିଦେଇଛେ। ଏଇଠି ହାଫ୍ ଚାମଚର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଅଳ୍ପ ହଳଦୀ ଏବଂ ହାଫ୍ ଚାମଚର ଗରମ ମସଲାକୁ ଦେଇଦେଉଛି। ତାକୁ ଭଲସେ ଏବେ ମିଶାଇକି ପୁରା ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆମେ କଷିବା, ମିନିମମ୍ 4ରୁ 5 ମିନିଟ୍ ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, ତେଲ ହାଲକା ହାଲକା ଏଇଠି ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ମସଲା ପୁରା ଏଇଠି ପରଫେକ୍ଟ ଭାବେ କଷି ହେଇଗଲା। ଆମେ ଏଇଠି ଭାଜି ରଖିଥିବା ଆଳୁକୁ ଦେଇଦେବା। ଏବେ ଆଳୁକୁ ଦେଇଦେଲି। ଆଳୁକୁ ଦେଇକି ଆମେ ଭଲସେ ମସଲା ସହିତ ତାକୁ ମିଶାଇ ନେବା। ଏବେ ମସଲା ସହିତ ଆଳୁକୁ ମିଶାଇ ସାରିଲା ପରେ ସ୍ୱାଦ ଅନୁଯାୟୀ ଲୁଣକୁ ଏଠି ଦେଇଦେଉଛି, ଯେତିକି ତରକାରୀରେ ଲୁଣ ଦରକାର ହେବ। ତାକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିବା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ କରି ନେବେ। ଏମିତି ସହଜ ଆଉ ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଏଇଠି ଦେଖନ୍ତୁ, ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ପୁରା ପରଫେକ୍ଟ ଭାବେ ମସଲା କଷି ହେଇଗଲା। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ବାଉଲରେ ବାଉଲଟେ ପାଣି ଆଡ଼୍ କରୁଛି। ଏଇଟା ମୁଁ ଗରମ ପାଣି ଦେଇଛି। ତରକାରୀରେ ସବୁବେଳେ ଗରମ ପାଣି ଦେବେ, ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତାକୁ ଏବେ ଭଲସେ ମିଶାଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ନେଉଛି ମିଡ଼ିୟମ୍ ଫ୍ଲେମ୍ରେ। ଏଇଠି ପରଫେକ୍ଟ 10 ମିନିଟ୍ ପରେ କଭର୍କୁ କାଢ଼ି ନେଲି। ଏଇଠି ମୁଁ ଭାଜି ରଖିଥିବା ଯେଉଁ ଚିଙ୍ଗୁଡ଼ି, ତାକୁ ଏଠି ଦେଇଦେଉଛି। ତାକୁ ଦେଇକି ଭଲସେ ପୁଣି ମିଶାଇ ନେଉଛି। ମିଶାଇକି ପୁଣି ଆହୁରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ନେବା। ଏମିତି ଚିଙ୍ଗୁଡ଼ି ଟିକେ ଆଗରୁ ଦେଇଦେଲେ ତରକାରୀର ଝୋଳଟା ବହୁତ ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, ପରଫେକ୍ଟ 7 ମିନିଟ୍ ପରେ କଭର୍କୁ କାଢ଼ି ନେଲି। ଆଳୁ ପରଫେକ୍ଟ ଭାବେ ସିଝି ଯାଇଛି, ଗ୍ରେଭି ମଧ୍ୟ ବେଶୀ ନାହିଁ। ଆପଣମାନଙ୍କୁ ଯଦି ଗ୍ରେଭି ଅଳ୍ପ ଦରକାର ଥିବ, ତାହେଲେ ପାଣିର କ୍ୱାଣ୍ଟିଟି ଟିକେ କମେଇ ଦେବେ। ତାପରେ ଲାଷ୍ଟରେ କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେଉଛି। ତାକୁ ଏବେ ଭଲସେ ମିଶାଇ ନେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ କେମିତି ସହଜ ଉପାୟରେ ଘରେ ଥିବା ସାମଗ୍ରୀରେ ମୁଁ ଏଠି ଚିଙ୍ଗୁଡ଼ି ତରକାରୀ ବା ଚିଙ୍ଗୁଡ଼ି ଆଳୁ ଝୋଳକୁ ବନେଇ ନେଲି। ଆପଣମାନେ ଥରେ ଏଇ ପ୍ରୋସେସ୍ରେ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଭାତ, ରୁଟି। ସବୁଥିରେ ଏଟାକୁ ଆପଣମାନେ ଖାଇପାରିବେ। ନିଶ୍ଚୟ ବନେଇବେ। ବନେଇ ସାରିଲା ପରେ ଆପଣମାନଙ୍କ ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣମାନଙ୍କୁ କିପରି ଲାଗିଲା। ତାହେଲେ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।